ନମସ୍କାର, ଟ୍ରାଭେଲ୍ କୋଲନକୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା କିଛିଟା କାରଣ ଯେଉଁଟାକ ଆମର ବଡ଼ିରେ ଷ୍ଟ୍ରେସ୍ ସୃଷ୍ଟି କରେ। ଆସନ୍ତୁ ଜାଣିବା କ'ଣ କ'ଣ କାରଣ ଅଛି ଯେଉଁଟା ଆମର ବହୁତ ପ୍ରକାର ଷ୍ଟ୍ରେସ୍ ରିଲିଜ୍ କରେ। ଆସନ୍ତୁ ଦେଖିବା। ପ୍ରଥମ କାରଣ ମୁଁ କହୁଛି, ନୋ ଏକ୍ସରସାଇଜ୍। ଆମେ ସେଇଥିପାଇଁ କି ଆମ ଡକ୍ଟରମାନେ କୁହନ୍ତି ଯେ ସକାଳୁ କି ଆପଣ ସନ୍ଧ୍ୟାବେଳେ ଯଦି ଏକ୍ସରସାଇଜ୍ କରୁଛନ୍ତି, ତ ଆପଣଙ୍କର ବଡି ହେଲ୍ଦି ରହିବ, ଦେହରେ ବ୍ଲଡ଼ ସର୍କୁଲେସନ୍ ହେବ, ଯାହାଦ୍ୱାରା ଆପଣଙ୍କର କୌଣସି ଡାଇବେଟିସ୍ ହେଉ କି ଯେକୌଣସି ହେଲ୍ଥ ରିଲେଟେଡ଼ ଫ୍ୟାଟ୍ ଜମା ହେବନି ଦେହରେ, ବିଭିନ୍ନ ପ୍ରକାର ରୋଗରୁ ଆପଣ ସୁସ୍ଥ ରହିବେ। ସେଥିପାଇଁ ଏଇଟା ବି ଗୋଟେ କାରଣ ରହୁଛି, ଯେଉଁଟାକୁ ଆପଣ ଏକ୍ସରସାଇଜ୍ ନ କଲେ ବି ଆପଣଙ୍କ ବଡ଼ିରେ ଷ୍ଟ୍ରେସ୍ ସୃଷ୍ଟି ହେବ। ନେକ୍ସଟ ଆଉ ଗୋଟେ କାରଣ ମୁଁ କହୁଛି ଆପଣଙ୍କର, ନୋ ସନଲାଇଟ୍। ନୋ ସନଲାଇଟ୍ ମାନେ ଆପଣ ଦେଖନ୍ତୁ, ଯଦି ଆପଣ ଖାଲି ଘର ଭିତରେ ରହିଲେ, କୌଣସି ସୂର୍ଯ୍ୟ କିରଣ ସଂସ୍ପର୍ଶରେ ଆସିଲେନି କି ଆପଣ କୌଣସି କାମ ବି କଲେନି ବାହାରେ ଯାଇକି, ଖାଲି ଘର ଭିତରେ ରହିଲେ, ଯେମିତି ହେଲେ ବି ଅତି କମ୍ରେ ଆପଣ ମିନିମମ୍ ଅଧଘଣ୍ଟା କି ଘଣ୍ଟେ ଆପଣ ଖରା ସଂସ୍ପର୍ଶରେ ଆସନ୍ତୁ, ଯାହାଦ୍ୱାରା ଆପଣଙ୍କର ବହୁତ ପ୍ରକାର ରୋଗ ସୃଷ୍ଟି ହୁଏ ଆମ ବଡ଼ିରେ, ଯେଉଁଟାକ ଖରା ସଂସ୍ପର୍ଶରେ ସେଇଟା ଆମର ନ୍ୟୁଟ୍ରାଲ୍ ହେଇଯାଏ। ତେଣୁକରି ଏଇଟା ବି ଗୋଟେ କାରଣ। ଆପଣ ଯଦି ସନଲାଇଟ୍ ଇ ସଂସ୍ପର୍ଶରେ ଜମା ଆସୁନାହାନ୍ତି, ଇଏ ବି ଗୋଟେ ଆପଣଙ୍କର ହରମୋନ୍ ଡିସବାଲାନ୍ସ ହେଇଯିବ, ଯାହାଦ୍ୱାରା ଏଇଟା ବି ଆପଣଙ୍କର ଗୋଟେ ଷ୍ଟ୍ରେସ୍ ସୃଷ୍ଟି କରେ। ଆଉ ଗୋଟେ ଆପଣଙ୍କର କାରଣ ଅଛି, ଦେଖିବା। ଏଇଟା ହେଉଛି ଆପଣଙ୍କର ଗାର୍ବେଜ୍ ଫୁଡ଼୍। ଗାର୍ବେଜ୍ ଫୁଡ଼୍ ମାନେ ଆମର ଫାଷ୍ଟ ଫୁଡ଼୍ ଯେଉଁଟା ଆମେ କହୁଛୁ, ଯେଉଁଟା କୁଇକ୍ ସର୍ଭିସ୍ ହେଉଛି ରେଷ୍ଟୁରାଣ୍ଟରେ। ଫାଷ୍ଟ ଫୁଡ଼୍ ହେଉଛି ଆପଣଙ୍କର ପିଜ୍ଜା, ବର୍ଗର, ଚାଉମିନ୍, ଏଇ ଜାତୀୟ ସବୁ ପଦାର୍ଥ ଖାଇବା ଦ୍ୱାରା ଆମର ବଡ଼ିରେ ବହୁତ ପ୍ରକାର କ୍ଷତି କର ହୁଏ, ଯାହାଦ୍ୱାରା ଆମର ହରମୋନ୍ ଡିସବାଲାନ୍ସ ହୁଏ, ବାଲାନ୍ସ ରହେନି। ଫଳରେ ବହୁତ ପ୍ରକାର ଆପଣଙ୍କର ଦେହରେ ରୋଗ ସୃଷ୍ଟି ହୁଏ। ଏଥିରେ ବି ଆପଣଙ୍କର ହରମୋନ୍ ଡିସବାଲାନ୍ସ ହେଇକି ଇଏ ବି ଗୋଟେ ଷ୍ଟ୍ରେସ୍ ସୃଷ୍ଟି କରେ। ଆପଣ ଯେତେ ଚେଷ୍ଟା କରନ୍ତୁ ଘରେ ଖାଇବା, ଘର ଖାଇବା ଖାଆନ୍ତୁ, କୌଣସି ବାହାର ଜିନିଷ ଖାଆନ୍ତୁ ନାହିଁ। ବାହାର ଜିନିଷ ଖାଇବା ଦ୍ୱାରା ଆପଣଙ୍କର ବହୁତ ପ୍ରକାର ରୋଗ ସୃଷ୍ଟି ହୁଏ। ଇଏ ବି ଆପଣଙ୍କର ଗୋଟେ ଷ୍ଟ୍ରେସ୍, ଯେଉଁଟା ହରମୋନ୍ଟା ଆପଣଙ୍କର ବାଲାନ୍ସ ରହେନି, ଏଥିପାଇଁ ବି ଆପଣଙ୍କର ରୋଗ ସୃଷ୍ଟି ହୁଏ। ପ୍ଲସ୍ ଆପଣଙ୍କର ଷ୍ଟ୍ରେସ୍ ବି ସୃଷ୍ଟି ହେଉଛି, ଯାହାଦ୍ୱାରା ଏନଜାଇଟି ହେଉଛି, ଲୋକମାନଙ୍କ ଷ୍ଟ୍ରେସ୍ ହେଉଛି, ବାରମ୍ବାର ବିଭିନ୍ନ ଡକ୍ଟର ପାଖକୁ ଯାଉଛନ୍ତି। ଆପଣ ଯେତେ ଚେଷ୍ଟା କରିବେ, ଆପଣ ଏଇଟା fast food, pizza, burger, chowmein, ଯେତେକ ସବୁ ଆପଣଙ୍କର ରହୁଛି ଜଙ୍କ ଫୁଡ଼୍ ଜାତୀୟ ଖାଦ୍ୟ, ଏସବୁରୁ ଆପଣ ଦୂରେଇ ରୁହନ୍ତୁ। ଲାଷ୍ଟ ସେ ଫୋର୍ଥ ପଏଣ୍ଟ ଦେଖିବା, ପୁଅର୍ ସ୍ଲିପ୍। ପୁଅର୍ ସ୍ଲିପ୍ ଯେମିତିକି ଆପଣ ରାତିରେ ମୋବାଇଲ ଖେଳିବା, ରାତି 12ଟା 1 ପରେ ଶୋଇବା, ଭୋର 5ଟା 6ଟା ଭିତରେ ଆପଣ ନ ଉଠିବା। ଯେମିତି ହେଲେ ବି ତ ଆପଣ 12ଟା 1ରେ ଶୋଇଲେ ନିଶ୍ଚିନ୍ତ ରୂପେ ଆପଣ 9ଟା 10ଟା ହେଇଯିବ ସକାଳୁ ଉଠିଲା ବେଳକୁ। ତ ସେଥିପାଇଁ ଆପଣ ମିନିମମ୍ 8 ଘଣ୍ଟା ଚେଷ୍ଟା କରନ୍ତୁ, 8 to 9 hour regular sleep ଯେଉଁଟାକ ଥିଲେ ବି ଆପଣ 8ରୁ 9 ଘଣ୍ଟା ମୁଁ କହିଲି କି ଆପଣ ଶୁଅନ୍ତୁ। ଯେମିତିକି ଆପଣ 10ଟା ଭିତରେ ଶୋଇପଡ଼ିଲେ, 5ଟା 6ଟା ଭିତରେ ଉଠିଗଲେ, ତାପରେ ଯେକୌଣସି କାମ କଲେ, ଫୁର୍ତ୍ତି ହେଲେ, ତାପରେ ଏକ୍ସରସାଇଜ କଲେ ସକାଳୁ ଯାଇକି, ଏହାଦ୍ୱାରା ଆପଣଙ୍କର ଗୋଟେ ବଡ଼ିର ବାଲାନ୍ସ ରହିବ, ଯାହାଦ୍ୱାରା ଆପଣଙ୍କର ଏଇଟା ପୁଅର୍ ସ୍ଲିପ୍ରୁ ଆପଣ ଦୂରେଇ ରୁହନ୍ତୁ। ମିନିମମ୍ ତ ଯେମିତି ହେଲେ ବି 8, 9, 10 ଘଣ୍ଟା ଶୋଇଲେ ବି ଭଲ। ଆପଣ ଚେଷ୍ଟା କରନ୍ତୁ କି ଆପଣ 8 ଘଣ୍ଟା ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଲେଟ୍ ନାଇଟ୍ ଯାଇ ମୋବାଇଲରୁ ଦୂରେଇ ରୁହନ୍ତୁ, ଯାହାଦ୍ୱାରା ଏଇଟା ସ୍କ୍ରିନ୍ ଟାଇମ୍ ଅଧିକା ହେବ, ମାନେ ଆପଣଙ୍କର ଯେମିତି ହେଲେ ବି ଏଇଟା ଆପଣଙ୍କର ପୁଅର୍ ସ୍ଲିପ୍ ହେବ। ତ ସେଥିପାଇଁ ଆପଣଙ୍କର ଏଇଟା ଗୋଟେ ଆପଣଙ୍କର ହରମୋନ୍ ଡିସବାଲାନ୍ସ ହେଇଯିବ। ବାଲାନ୍ସ ନ ରହିଲେ ବହୁତ ପ୍ରକାର ବଡ଼ିରେ ଷ୍ଟ୍ରେସ୍ ସୃଷ୍ଟି ହେବ। ଏଇଟା ଆପଣଙ୍କ ଷ୍ଟ୍ରେସ୍ ସୃଷ୍ଟି ହେଉଛି, ତ ସେଥିପାଇଁ ସେଇଟା ବି ଆପଣ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ଆପଣଙ୍କର ହେଲା ଓଭର ଥିଙ୍କିଂ। ଓଭର ଥିଙ୍କିଂ ମାନେ ଯେମିତିକି ଅନନେସେସରି ଆପଣଙ୍କର ଚିନ୍ତା କରିବା, କୌଣସି ଜିନିଷରେ ଆପଣ ନେଗେଟିଭ୍ ଚିନ୍ତା କରିବା, ଏଇଟା ନ କଲେ ଏଇଟା ହେବନି, ଏଇଟା ମୁଁ ଚିନ୍ତା କରିଥିଲି, ଏଇଟା କରିଥିଲେ ସେଇଟା ହେଇଥାନ୍ତା, ଭବିଷ୍ୟତରେ ମୋ ପାଖରେ ପଇସା ନାହିଁ, ଏଇଟା ହେଇଯିବ। ଏତେ ଦ୍ୱାରା ଆପଣଙ୍କର ଚିନ୍ତାଗ୍ରସ୍ତ ହେଇଯାଏ। ଚିନ୍ତା ଦ୍ୱାରା ଆପଣଙ୍କର ବହୁତ ପ୍ରକାର ରୋଗ ବି ସୃଷ୍ଟି ହୁଏ। ଏଇଟା ବି ଆପଣଙ୍କର ଓଭର ଥିଙ୍କିଂ ଯେଉଁଟା ହେଉଛି, ଏଇଟା ବି ବଡ଼ିରେ ଆପଣ ଷ୍ଟ୍ରେସ୍ ସୃଷ୍ଟି କରେ। ଆପଣ ପଜିଟିଭ୍ ଚିନ୍ତା କରନ୍ତୁ, କୌଣସି ନେଗେଟିଭ୍ ଚିନ୍ତା କରନ୍ତୁ ନାହିଁ। ନିଶ୍ଚିନ୍ତ ରୂପେ ଆପଣଙ୍କର ଓଭର ଥିଙ୍କିଂ ଉପରେ ଦୂରେଇ ରହିବେ। ଅନନେସେସରି ଆପଣଙ୍କ ଯେଉଁଟାକ ଏଇଟା ଯେଉଁ ସୃଷ୍ଟି କରେ, ଷ୍ଟ୍ରେସ୍ ସୃଷ୍ଟି କରେ, ଆପଣ ଅଧିକା ଆଡ଼ୁ ସାଡ଼ୁ ବହୁତ ଜିନିଷ ମୁଣ୍ଡରେ ପୁରାନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ବିପି ସୃଷ୍ଟି ହେବ। ବିପି ସୃଷ୍ଟି ହେଲେ ଆପଣଙ୍କର ହରମୋନ୍ ବାଲାନ୍ସ ରହିବନି। ଏତିକି ଥିଲା ଆପଣଙ୍କର ଯେଉଁ ଏତିକି ପଏଣ୍ଟସ୍, ଯେଉଁଟାକ ଆପଣ ମନେ ରଖନ୍ତୁ, ଏଇଟା ଆପଣ ନିଜ ଜୀବନରେ ବ୍ୟବହାର କରନ୍ତୁ। ଧନ୍ୟବାଦ।